जेल भितर थिबा कैदी मानंकु निशा बा वीवीआईपी सुरक्षा पई चालितला झारपडा जेल भितर डील आउ गंजेई मद बिड़ी पई देबाकु पडथला 200 आउ वीवीआईपी ट्रीटमेंट पई देबाकु पडथला 50,000 आउ रंग घर जेल भितर रहुथवा कैदी मानंकु पई रंग घरर मध्ये व्यवस्था थिला रंग दिया घर रहिबे ता पई देबाकु पडथला 20,000 टंका तबे एमिति किछि घटना सामनाकु आनिबा परे सम्यकत महांतिंकु आक्रमण करिसेंती ग्यांगस्टर हैदर पुओ मुना एवं आसंता काली घटना घटिबा परे संपूर्ण तत्पर होई पुटुची जेल प्रशासन एवं आज एडीजे पहुंचिबा परे डीआईजी अनुसूया जेना को मध्ये तदंत भार देइछेंती एवं वर्तमान तांको स्त्री आसी पहुंचेंती जेबे तांको काली आक्रमण करागला परवर्ती समय कैपिटल हॉस्पिटल भर्ती करागला एवं चिकित्सा मध्ये करा जायछि किंतु आज तांको स्वामी को जेतेबेले काली से खबर पाइछेंती जे तांको स्वामी को काली आक्रमण करा जायछि आज से आछेंती तांको स्वामी को भेटिछेंती तांको प्रतिक्रिया नबा जे केमिति कोन जेतेबेले स्वामी घटना को बाहर को आनछेंती କେମିତି କଣ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଉଛି ରାଜ୍ୟ ସରକାର କଣ ଅପିଲ କରିବେ ମୁଁ ଏତିକି ଅପିଲ କରିବି ଯେ ତାଙ୍କୁ ସୁରକ୍ଷା ଦିଆଯାଉ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉ ତାଙ୍କର ପ୍ରପର କେୟାର ନିଆଯାଉ ଆଉ ଇନଭେଷ୍ଟିଗେସନ ପ୍ରପରଲି କରାଯାଉ ଆଉ ଯେ ଜେଲରେ ବର୍ତ୍ତମାନ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ରହିଛନ୍ତି ଆଉ ତାଙ୍କୁ ଯେଉଁମାନେ ତାଙ୍କୁ ସହାୟତା କରୁଛନ୍ତି ଯେଉଁଭଳି ଭାବରେ ଜେଲର ହୁଅନ୍ତୁ ସୁପରିଟେଣ୍ଡ ହୁଅନ୍ତୁ ତ ଏଇ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ କଣ ନିବେଦନ କରିବେ ସବୁକିଛି ଇନଭେଷ୍ଟିଗେସନ ଠିକ୍ ସେ କରନ୍ତୁ ଆଉ ନିଜେ ଆସି ଜାଣନ୍ତୁ ମୁଁ ଆଉ କଣ ଇଏ କରିବି ମ୍ୟାଡ଼ାମ ଆପଣ କେତେବେଳେ ଜାଣିଲେ କାଲି ଯେତେବେଳେ ଆକ୍ରମଣ ହେଲା ଆପଣଙ୍କ ସ୍ୱାମୀ ଉପରେ ଆପଣ କେତେବେଳେ ଜାଣିଲେ ମୁଁ ଇଭିନିଂରେ ଜାଣିଲି ଆପଣ ଦେଖା କଲେ ଆସି ତାଙ୍କ ଅବସ୍ଥା ଏବେ କେମିତି ଅଛି ତାଙ୍କ ସହିତ କିଛି ଆଲୋଚନା କଲେ ନା ନାହିଁ ହଁ ତାଙ୍କ ଭଲ ମନ୍ଦ ବିଷୟରେ ଆସି କଥାବାର୍ତ୍ତା ହେଲି ସେ ଅଛନ୍ତି 2019ରୁ ଅଛନ୍ତି ସ୍ୱାମୀଙ୍କ ଉପରେ ଆକ୍ରମଣ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ସ୍ୱାମୀଙ୍କୁ ଆସିଲେ ଭେଟିଲେ ତାଙ୍କ ସ୍ୱାମୀଙ୍କ ଅବସ୍ଥା ମଧ୍ୟ ଦେଖିଲେ ତାଙ୍କ ସହିତ ତାଙ୍କ ଓକିଲ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ଆପଣ ଆସିଲେ କେମିତି କଣ ଦେଖୁଛନ୍ତି ତାଙ୍କ ଅବସ୍ଥା ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବେ ଠିକ ଅଛି ଘଟଣା ତ ବହୁତ ନିନ୍ଦନୀୟ ଯଦି ଜେଲ ଭିତରେ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ଇଏ ମଧ୍ୟରେ ଯଦି ଏମିତିଆ ସଙ୍ଗୀନ ଅପରାଧ ହେଲା ତାହେଲେ ତ ଆଉ କିଛି ନାହିଁ ତାଙ୍କୁ ମାରିଛନ୍ତି ତାଙ୍କର ମୁଣ୍ଡ ଫାଟି ଯାଇଛି କାଲି ନେଇକି କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି ଇନ୍ସିଡେଣ୍ଟଟା 1:40ରେ ହେଇଛି ଆମେ କାଲି ସନ୍ଧ୍ୟାବେଳେ ନୋଟିଫାଏ ଯେତେବେଳେ ପାଇଛୁ ଯେତେବେଳେ ଆମେ ନୋଟିଫାଏ କରାହେଇଛି ଆମେ ଆସିଛୁ 9:30 ସୁଦ୍ଧା ସେ କିନ୍ତୁ ଜେଲ୍ ପଳେଇ ଆସିଥିଲେ କାଲି ଅଥଚ ଆମକୁ ସନ୍ଧ୍ୟାବେଳେ ଦେଖିବାକୁ ଦେଇଥିଲେ ସନ୍ଧ୍ୟା ରାତିରେ 9:30 ବେଳେ ଆମେ ଆସିକି ଦେଖା କରିକି ଯାଇଥିଲୁ ଆଜି ମୁଲାକାତ ସମୟରେ ଡାକିଥିଲେ ୱି ଆର୍ ଫୁଲ୍ ଫେଥ୍ ଅନ୍ ଦ ଜୁଡିସିଆରି ଆଜ୍ ୱେଲ୍ ଆଜ୍ ଅନ୍ ଦ ଇନଭେଷ୍ଟିଗେସନ୍ ରିପୋର୍ଟ ଅଲ୍ସୋ ଯାହା ବି କେତେ ଦିନ ହେବ ଜେଲ୍ରେ ଅଛନ୍ତି କେତେ ସଜା 3 December ଅଛନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ ଏପର୍ଯ୍ୟନ୍ତ କିଛି ଭର୍ଡିକ୍ଟ ଆସିନି କିନ୍ତୁ ହେଇଗଲାଣି 5 ହେଲାଣି 4.5 ହେଲାଣି ସେ ଅଛନ୍ତି ଜେଲ୍ରେ ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନଥିଲା ଦିସ୍ ଇଜ୍ ଦ ଫାର୍ଷ୍ଟ ଇନ୍ଷ୍ଟାନ୍ସ ଆକ୍ଚୁଆଲି ଏମିତି ହେଇଛି ବୋଲିକି ଜେଲ୍ ଭିତରର ଜଣେ କହନ୍ତି ସୌମ୍ୟକାନ୍ତ ମହାନ୍ତି ଯେତେବେଳେ ଜେଲ୍ ଭିତରର କଥା ବା ଗୁମରକୁ ବାହାରକୁ ଖୋଲିଦେଲେ ସେତେବେଳେ ତାଙ୍କୁ ଆକ୍ରମଣ କରାଗଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ କଥା ଯେତେବେଳେ ବାହାରକୁ ଆସିଲା ଯେତେବେଳେ ସେ ଏ ଘଟଣାକୁ ନେଇ ଅଭିଯୋଗ କଲେ ଯେ କଥା ହେଉଛି ହାଇଦର ପୁଅ ମୁନା ଏ କଥା ଜାଣିଲା କେମିତି ଯେ ଏମିତି ଗୋଟେ ଅଭିଯୋଗ ହୋଇଛି ବୋଲି ତେବେ ଆଉ ଗୋଟେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଆଜି ଯେତେବେଳେ ଏଡିଜେ ପହଞ୍ଚିଛନ୍ତି ଡିଆଇଜି ଅନୁସୂୟା ଜେନାକୁ ମଧ୍ୟ ତଦନ୍ତ ଭାର ଦେଇଛନ୍ତି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଡିଆଇଜି ଲେବୁଲ୍ରେ ମଧ୍ୟ ତଦନ୍ତ ହୋଇଛି କିନ୍ତୁ ଫଳାଫଳ ଶୂନ୍ୟ ହୋଇଛି ବର୍ତ୍ତମାନ ଯେତେବେଳେ ରାଜ୍ୟର ସରକାର ବଦଳିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି ଅପରାଧୀମାନଙ୍କ ପ୍ରତି ଜିରୋ ଟଲରାନ୍ସ ଏବଂ ଏ ଯେଉଁ ଅପରାଧ ଭିତ୍ତିଭୂମି ରଖିଥିବା ଅପରାଧ ଘଟଣା ହେଉଥିବା ଅପରାଧୀମାନଙ୍କ ଉପରେ କୌଣସି ସହନଶୀଳତା ଦେଖାଯିବ ନାହିଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ଯେଉଁ ଘଟଣା ଘଟାଉଛନ୍ତି ତା ପାଇଁ ତାଙ୍କୁ କଠୋର ପରିଣାମ ମଧ୍ୟ ଦେବାକୁ ପଡ଼ିବ ତେବେ ଆଜି ମଧ୍ୟ ଆମେ ଜେଲ୍ ପାଖରେ ଅଛୁ ଯେଉଁପରି ଭାବରେ ଆଜି ଜେଲ୍ ତତ୍ପରତା ଦେଖାଇଛି ଜେଲ୍ ପ୍ରଶାସନ ତତ୍ପରତା ଦେଖାଇଛି ପୂର୍ବରୁ ଯଦି ହୁଏ ତ ଏମିତି ତତ୍ପରତା ଦେଖାଇଥାନ୍ତା ତେବେ ଆଜି ଏ ଘଟଣା ଘଟିନଥାନ୍ତା ତେବେ ଆମେ ଅପେକ୍ଷା କରିବା ଯେ ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ବାରମ୍ବାର ଦୀର୍ଘ ବର୍ଷ ଧରି ଜେଲ୍ ଭିତରେ ମୋବାଇଲ୍ କଥା ଆସୁଛି ଜେଲ୍ ଭିତରେ ଟଙ୍କା ପଇସା କାରବାର ଆସୁଛି ଜେଲ୍ ଭିତରେ ହତିଆର ବ୍ୟବହାର ଆସୁଛି ଜେଲ୍ ଭିତରେ ମରଣାତ୍ମକ ଆକ୍ରମଣ କଥା ଆସୁଛି ତେବେ ଏସବୁ ସମସ୍ୟାର ସମାଧାନ କେବେ ହେଉଛି ଭୁବନେଶ୍ୱର ବିଡ଼ି ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।